दो तीन अरे बाबा ट्रेन केतुटार अछि ट्रेन को बस एई मो बस ती ମୋ ବସ ରେ ଯିବୁ ବା केतुटारे ମୋ ବସ 4:45 ରେ ଅଛି। चल चल मु बाहर चल ट्रेन ରେ କଣ ଯିବୁ କହୁଥିଲୁ? ट्रेन बावला कर ଏତେ ବାଉଳା କାଇଁ ହଉଛୁ ବା? ହଉ ଯିବୁ ଆଉ। जा लेके आस अच्छा जाऊ लेके आस मेरा आराम से जीव ट्रेन कथा कही जटणी पड़ेगी क्या बात है सर, क्या बात, ये बात ଜଟଣୀ है। ଗଲେ ଆଣିବ କିଏ? जटणी फेर फेरबी କୋଉଥିରେ ଫେରିବୁ? से को आसे पूरी बस फेर पूरी ट्रेन ସେମିତି ଯିବା ଆସିବା କରିବୁ ରାତି ଯାକ ଆଉ କଣ? ରାତି ଯାକ ଯିବା ଆସିବା କରିବୁ ଟ୍ରେନ ରେ ଆସିବୁ ବସ ରେ ଯିବୁ ସେଇଠି ବସ୍ ରେ ଯିବୁ। ସେଇ ଟ୍ରେନ ପ୍ଲାଟଫର୍ମ ରେ ବସ ଲାଗିଥିବ। हाँ ହଁ को बस ମୋ ବସ ନାଇଁ ମୋ ବସ କୁଆଡୁ ଆସିବ ଆରେ ବସ କଣ ସେ ଟ୍ରେନ ପାଖରେ ଲାଗିଥିବ ବସ ଟା ତୁ ଏଇଠୁ ପୁରୀରୁ ଟ୍ରେନ ଓହ୍ଲେଇବୁ। ପାଖରେ ଗୋଟେ ବସ ରହୁଛି ବା ଆରେ ବସ ସେଇଠି ବସ ପାଖରେ ରହିଲେ ଟ୍ରେନରେ ଓହ୍ଲେଇବୁ ସାଙ୍ଗେ ସାଙ୍ଗେ ଲାଗିବ ବସ ତୋ ନାଁ ଧରି ଡାକିବ କହିବ ଆରେ ଆସେ ଆସେ ଶୀଘ୍ର ଶୀଘ୍ର ଏଟା କୋଉ ମିତାଲ ହଁ ମିତାଲ ହଁ